ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି ରାତି 7:30, ହଁ 7:40 ହେଇଗଲାଣି। ଆଉ ଏବେ ମୁଁ ଯାଉଛି ମାର୍କେଟକୁ, ମାର୍କେଟରୁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ମୋତେ କିଣିବାର ଅଛି। ଯେହେତୁ ମୁଁ ଘରକୁ ଯାଉଛି, ଆଜି ରାତିରେ ହିଁ ଘରକୁ ଯିବି, ପୁରା ସଡନ୍ ପ୍ଲାନ୍ ହେଲାଣି। ଯେହେତୁ ମୁଁ ଘରକୁ ଯାଉଛି ଆଉ କିଛିଟା ଜିନିଷର ମୋତେ ଦରକାର ଅଛି, ତ ସେସବୁ ସାମାନ ଆଜି ଆମେ କିଣିଦେବା। ତା ସହିତ ଏବେ ସାର୍ଙ୍କୁ ମୁଁ ପାଖାପାଖି 10-15 ଦିନ ଦେଖିବିନି, ସୋ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ବାହାରୁ କିଛି ଗୋଟେ ଖାଇକି ଆସିବା। ମୋତେ ଗୋଟେ ବଡ଼ କ୍ୟାବ୍ ନେବାକୁ ପଡ଼ିବ, ଏ କ୍ୟାବ୍ଟା ମୋତେ ବହୁତ ଛୋଟ ହେଇଯାଉଛି। କିଛି ସମୟ ଛାଡ଼ିଦେଲା ନା, ଇଏ ପୁଣି ଉପରକୁ ପଳେଇବ। ଆରେ ମୋର ଜାଦୁଗର ଜାଦୁ କଲା ପ୍ରେମ ତୋର। ଆମର ସୁଇଟ୍ ହଜବେଣ୍ଡକୁ ଆଉ ଆମେ ଦେଖିପାରିବାନି 10 ତାରିଖ ଯାଏ, ସରି 10 ଦିନ ହଉ ହେଲା। ଭଲ ହେଇଛି ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗ୍ରୀନ୍ ଚିଲିରେ। ଆଉ ଆଜି ଆମର ସ୍ପେଶାଲ୍ ଖାଇବା ସବୁ ଡିନର୍ ଯିବ, ତା ସହିତ ଆମେ କିଛି ଷ୍ଟାର୍ଟର୍ ଅର୍ଡ଼ର୍ କରିଛୁ। ପଳେଇବି, ତଥାପି ବାବୁ ମୋତେ ସମୟ ଦେଉନାହାନ୍ତି। କ'ଣ କହୁନାହାନ୍ତି? ସମୟ ଦେଉନାହାନ୍ତି। ହଁ ମୁଁ ପଳେଇବି, ଟିକେ ଯଦି କଥା ହୁଅନ୍ତି ମୋ ସହିତ, ମୋବାଇଲଟା କରି ଚୋଜ କରୁଛନ୍ତି। ପୁଅ ପିଲାଙ୍କର ହୃଦୟ ନାହିଁ, ପଥର ପଥର। ଟେଷ୍ଟ ୟାର ପୁରା ଏକଦମ ଡିଫରେଣ୍ଟ, ଆଉ ବଢ଼ିଆ ହେଇଛି, ମସ୍ତ ଟେଷ୍ଟ ଅଛି, ଭଲ ଲାଗୁନି, ବଢ଼ିଆ ଲାଗୁଛି। ପନିର ମାଜେଷ୍ଟିକ ଭଲ ଅଛି। ଚିକେନ ମାଜେଷ୍ଟିକ ଖାଇଥିଲି, ଚିକେନ ମାଜେଷ୍ଟିକ ଖାଇଥିଲି, ତା ଅପେକ୍ଷା ମୋତେ ପନିର ମାଜେଷ୍ଟିକଟା ବେଶୀ ଭଲ ଲାଗିଲା। ଏକଦମ ରସୁଣ ଗୁଡ଼ାକ ପୁରା କାଟି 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 ପକା ହେଇଛି, ରସୁଣ ରାଶି ଆଉ କ'ଣ ପଡ଼ିଛି, ଏଇଟା ମୁଗ, ମୁଗ ପଡ଼ିଛି, ବହୁତ ଟେଷ୍ଟି ଅଛି। ଥିଲା ଯେ ଇଏ ପୁରା ଖାଇକି ସାରିଦେଲେ ନର୍ମାଲି ପୋଛେନି। ୱାଓ, ଭେରି ନାଇସ୍। ଚାଲ ଏବେ ଯିବା ଘରକୁ ଦୌଡ଼ି ଦୌଡ଼ିକି, ବାପା ଆସିଲେଣି। ଏଥର ମୁଁ ଯାଉଛି ବାପାଙ୍କ ସହିତ, ଇଏ ହେଲା ଡିନର। ଏଥର ଆମେ ସାର୍ଙ୍କୁ ଛାଡ଼ିଦେବା ଆଉ ଆମେ ପଳେଇବା। ସାର୍ ମୋତେ ସବୁଦିନେ କହୁଛନ୍ତି ମୋ ଘର ଛାଡ଼ି ପଳା, ମୋ ଘର ଛାଡ଼ି ପଳା, ଏଥର ପଳେଇବି ତ ଆଉ, ମୋ ଘର ଛାଡ଼ି ପଳା, ମୋ ଘର ଛାଡ଼ି ପଳା। ତତେ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା ସବୁବେଳେ କହୁଛନ୍ତି, ତାଙ୍କୁ ଏଥର ଆମେ 12-15 ଦିନ ପାଇଁ ଛାଡ଼ିଦେବା ଆଉ। ଦେଖ ସାର୍ ଯାହା କହୁଛନ୍ତି ସବୁ ଉପର କଥା ହେଲା, ଭିତର କଥା ମୁଁ କହୁଛି ତମକୁ। ଭିତର କଥା ମୁଁ କେବେ ଶବ୍ଦରେ କହିଛି? ବହୁତ ଥର କହିଛନ୍ତି ଶବ୍ଦରେ, ଲେଖିକି ପଳା ଆମ ଘରୁ ପଳା। ନା ତମକୁ କଷ୍ଟ ହଉନି, ମୁଁ ଯାଉଛି। ନା ଦେଖୁଛ, ଦିଦିନ ପରେ ଜଣାପଡ଼ିବ, ନାକରୁ ପାଣି ବାହାରୁଛି, ଘର ଖାଲି ହେଲା ପରେ ଜଣାପଡ଼ିବ। ଧର ଫାଇନାଲି କିଛିଟା ଏଟିଏମ୍ରୁ ପଇସା ଉଠେଇକି ନେବାକୁ ପଡ଼ିବ, କାରଣ ମୋ ଗାଁରେ ଏଟିଏମ୍ ପାଇଁ 25 କିଲୋମିଟର ଯିବାକୁ ପଡ଼ିବ, ଆଉ ମୁଁ 25 କିଲୋମିଟର ଯାଇପାରିବିନି। ଆଉ ସାର୍ ଆମମାନଙ୍କ ପାଖରେ ସବୁବେଳେ ରହିବେନି, ଯେହେତୁ ସିଏ ରହିବେନି ତ ମୋ କାମ କେହି କରିବେନି। ଆଉ ବାପାଙ୍କୁ ଯଦି ମୁଁ କହିବି ଯାଅ ମୋ ପାଇଁ ପଇସା ନେଇକି ଆସ, ବାପା କହିବେ ପଇସାର କ'ଣ ଦରକାର, କିନ୍ତୁ ହାତରେ ଟିକେ କ୍ୟାସ୍ ରହିଲେ କନଫିଡେନ୍ସ ରୁହେ, ତ ଦାଟ୍ସ ୱାଇ ଯୁଆଡ଼େ ବି ଯାଉଛନ୍ତି କ୍ୟାସ୍ ନେଇକି ଯାଆନ୍ତି। ତ ଏବେ ଟାଇମ୍ ହେଇଗଲାଣି ରାତି 4:00, ଆଉ ରାତି 5:00 ଅଛି ଆମର ବସ୍। ମୋର ପ୍ୟାକିଂ ଏପର୍ଯ୍ୟନ୍ତ ଯାକେ ହେଇନି, ଗୋଟେ ରାତିରେ ଶୋଇଲା ବେଳକୁ ମୁଁ ଗୋଟେ କାମ କରିଦେଇଥିଲି, ସେଟା ହେଉଛି ମୁଁ ଲିଷ୍ଟ ଆଉଟ୍ କରିଦେଇଥିଲି ଯେ ମୋତେ କ'ଣ କ'ଣ ଦରକାର ଅଛି। ସେଇ ହିସାବରେ ଆମେ କ'ଣ କରିବା ନା, ଏବେ ପ୍ୟାକିଂ ଷ୍ଟାର୍ଟ କରିଦେବା, ପ୍ରୋବାବ୍ଲି 20 ମିନିଟ୍ ଭିତରେ ମୋର ପ୍ୟାକିଂ ସରିଯିବ ମୋତେ ଯାହା ଲାଗୁଛି। ତ ଫାଇନାଲି ମୁଁ ଚାଲିଲି, ଆମର ଅଲରେଡ଼ି 2ଟା ବସ୍ ମିସ୍ ହେଇସାରିଲାଣି, କାରଣ ପ୍ୟାକିଂ କରୁ କରୁ ମିସ୍ ହେଇଗଲା। ମାମା ତ ମୋର ବୋଧେ ପୁରା ନିଦରେ ହିଁ ଟ୍ରାଭେଲ୍ କରିବ, ଟିକେ ପାଣି ପିଇ ଦିଅ, ଟିକେ ଟିକେ। ବସ୍ର ଅପେକ୍ଷା କ'ଣ ହେଲା ମାମା, ଆଜି କ'ଣ ସକାଳୁ ଉଠି ପଡ଼ିକିନି ମାମା ଗୋଟେ ମର୍ଣ୍ଣିଂ ୱାକ୍ ଚଲେଇଛି ନା? ନାଇଁ, ତା ପାଦ ଠିକ ସେ ପଡ଼ୁନି। ମାମା ବାପା କାଇଁ କୁଆଡ଼େ ହେଲେ? ସିଏ ବାପା, ସିଏ ଅଜା, ଅଜା ଅଛି, ବାପା ଦରକାର ନାହିଁ, ବାପା ନାହିଁ। ମାମା ଆମେ କୁଆଡ଼େ ଯାଉଛନ୍ତି, ବୁଲି ଯାଉଛନ୍ତି ଆଈ ପାଖକୁ? ମୋ ମୁହଁରେ କ'ଣ ଲାଗିଛି, କ'ଣ ହେଲା, କ'ଣ ପଡ଼ିଲା, ଚକଲେଟ୍? ଦେଢ଼ ଘଣ୍ଟା ପରେ, ଦେଢ଼ ଘଣ୍ଟା ପରେ ଆମେ ପହଞ୍ଚିଯିବୁ। ମାମା ଗଲା ବୁଲିବା ପାଇଁ, ତ ଆମେ ଏବେ କାମାକ୍ଷାନଗରରେ ପହଞ୍ଚିଲୁଣି। ମୋତେ ହଷ୍ଟେଲକୁ ଯିବାର ଅଛି, ଚେଣ୍ଟିର ହଷ୍ଟେଲକୁ, ଚେଣ୍ଟିକି ନେଇକି ଆମେ ଘରକୁ ବାହାରିବୁ। ସୁନା ମାମା, ସୁନା ମାମା, ସୁନା ମାମା, ଇଏ
ବହୁତ ଥକା ଲାଗିଲାଣି ଟ୍ରାଭେଲ କରିକି। ଆମେ ଆସିକି ପହଞ୍ଚିଗଲୁଣି, ଟାଇମ୍ ଏବେ ପାଖାପାଖି 9 ହେଇଗଲାଣି। ଆଉ ଯେତେବେଳେ ଚେଣ୍ଟି ଆସିବ ତାପରେ ଚେଣ୍ଟି ଆଉ ମୁଁ 2 ଯାକ ମିଶିକି ବାହାରିବୁ ଗାଁକୁ। ଆଉ ଏଇଟା ଯେହେତୁ ତାର କଲେଜ କ୍ୟାମ୍ପସ୍ ଗୁଡ଼ାକ, ତେଣୁ ୟାକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିପାରିବିନି। କିଛି ରୁଲ୍ସ ରେଗୁଲେସନ୍ସ ଥାଏ, ଗୋଟେ ଶିକ୍ଷାନୁଷ୍ଠାନକୁ ଏମିତି ବି ଦେଖେଇବାଟା ଠିକ୍ ହେବନି। ତ ଆମେ ଯେତେବେଳେ ଡାଇରେକ୍ଟ ଅଟୋରେ ବସିବୁ ସେତେବେଳେ ଆମେ ଯାଇକି ବ୍ଲକ୍କୁ ଷ୍ଟାର୍ଟ କରିବୁ। ତ ବହୁତ ଦିନ ପରେ ଆମର ଚେଣ୍ଟି ଦେଖାଦେଲା ବ୍ଲକ୍ରେ, ହାଇ କହିଦିଅ। ଚେଣ୍ଟିକୁ ସମସ୍ତେ ବହୁତ ଖୋଜୁଥିଲେ। ତୋର କ'ଣ, ତୋ ଚପଲ ରଖିଦେଇଛି ମୁଁ, ଚପଲ ତୁ ପିନ୍ଧୁ ନଥିଲୁ, ମୁଁ ରଖିଦେଇଛି। ତ ଆଉ କିଛି ନାହିଁ, ବାସ ଘରକୁ ଯିବାର ଅଛି ଜଲ୍ଦି, ଆଉ ବାହାର ରହିହବନି। ଛାତ ଉପରେ ରଖିବା ପାଇଁ ନବା, ଛାତ ଉପରେ ରଖିବା ପାଇଁ ବଢିଆ ପିଟନିଆ ବି ଅଛି। ଏରା ଏମିତି ପ୍ରଜାପତି ଭଳିଆ ଦେଖାଯାଉଛି। ଏ ପିଲାଟା ଖାଲି ବାନ୍ତି, କମଳା, ଭୋକ, ପାଣି, ଶୋଷ, ବିସ୍କୁଟ, ପାଣି। ହଉ ଚାଲ ପାଣି। ଯେତେବେଳେ ରାସ୍ତା ଏଇଭଳିଆ ଘନ ଘନ ଜଙ୍ଗଲ ମଝିରେ ଯିବ, ଜାଣିଦେବେ ଆମ ଗାଁ ପାଖକୁ ଆସିଗଲା। ଦୂର ଦୂର ପର୍ଯ୍ୟନ୍ତ ଘର ଗୋଟେ ବି ଦେଖାଯିବନି, ତା ମାନେ ଘର ଆସିଗଲା। ଆଉ ଏ ରାସ୍ତାଟା କେତେ ସୁନ୍ଦର, ବୁଢ଼ାପାଳ ଦେଇକି ଆସିଥିଲେ ଗୋଟେ ବଢିଆ ପାହାଡ ଦେଖେଇଥାନ୍ତି। ଯେ ଦୁଇପଟଟା ପାହାଡଟା, ଏଇଟା ଚଢି ଚଢିକି ଉପରକୁ ଯାଇଛି, ଏଇଟା ବି ପାହାଡଟା, ଏଇ ପଟଟା ବି ପାହାଡଟା, ଦୁଇପଟ ପାହାଡ, ମଝିରେ ହେଉଛି କଣ ହେଲା। ସକାଳ 5:30 ଜର୍ଣ୍ଣି ଷ୍ଟାର୍ଟ ହେଲା, ଟାଇମ୍ ଆସିଗଲାଣି 4:30। ଟୋଟାଲି 12 ଟ୍ରାଭେଲ, ମତେ ବିଲକୁଲ ଲାଗୁନି ମୁଁ ଓଡ଼ିଶା ଭିତରେ ଟ୍ରାଭେଲ କରୁଛି, ମତେ ଲାଗୁଛି ଯେମିତି ମୁଁ ଗୋଟେ ଓଡ଼ିଶା ବାହାରେ ଗୋଟେ ଚାକିରି କରୁଛି, ଓଡ଼ିଶା ଭିତରକୁ ଆସିକି ମୋ ଗାଁରେ ପହଞ୍ଚୁଛି, ସେତିକି ସମୟ ଲାଗୁଛି। ତତେ କ'ଣ ଦରକାର ପଖାଳ, ତତେ କ'ଣ ଦରକାର, ତୁ କ'ଣ ଖାଇବୁ, ଭାତ। ପିଲାଟା ଏକଦମ ହାପୁସ ହେଇଗଲାଣି, ହାପୁସ ମାମା ପଖାଳ ଖାଇଲା, ଉଠୁ ଆସିଗଲା ମଜାର, ସେ କେମିତି ଅନ୍ନ ହେଉଛି। ଏକ ଗ୍ଲାସ୍ ଖାଇବା, ଅଣ୍ଡା ଭଜା,
ଆମ୍ବୁଲ ରସୁଣ ଲଙ୍କା ଆଉ ତା ସହିତ ଧନିଆ ପତ୍ର ଦଳା ଦଳା ହବ। ଆଉ ତାପରେ ଏପଟେ ଶିମ୍ବ ମଞ୍ଜିର ଗୋଟେ ତରକାରୀ, ପୁରା ଦେଶୀ ଶିମ୍ବ ମଞ୍ଜି ତରକାରୀ, ଆଉ ତା ସହିତ ପଖାଳ ଭାତ। ଗରମ ହେଇଥିଲା, ଆମକୁ ଖାଇବାକୁ ବିଲକୁଲ ବି ଇଚ୍ଛା ହଉନଥିଲା ଗରମ ଭାତ। ଏତେ ସକାଳୁ ଆସୁଛୁ ଯେ ଏପଟେ କିଛି ପେଟରେ ପଡ଼ିନି, ତ ସେଥିପାଇଁ ଆମେ ଭାବିଲୁ କି ୟାକୁ ଖାଇବାଟା ବେଟର ହବ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ, ଦେଖା ହବ ନୂଆ ଭିଡ଼ିଓରେ। ମାମା ଏଠି ଚଲେଇଛି ତାର, ଖାଅ ଖାଅ ସବୁ ଖାଅ। ଏ ଦୁଇ ଜଣ ବାଦି ଆଉ ଦିଆ ହେଇ ଖାଉଛନ୍ତି। ବାଡି ପଛ ପଟେ ଆମର ବହୁତ ଗୁଡାଏ ପରିବା ପତ୍ର ଲାଗିଛି ନା, ପାଳଙ୍ଗ ବି ହେଇଛି, ଖାଇବା ଧୂମ ପାଳଙ୍ଗ। ମା ମା ଚାଲ ଏଟାକୁ ଜଲ୍ଦି ଦଳ, ଜଲ୍ଦି ଖାଇବା।